ଗୋଟିଏ କଥା ସ୍ପଷ୍ଟ କି କଟକ ମାଲଗୋଦାମ ଏବେ ନକଲି ବା ଅପମିଶ୍ର ଖାଦ୍ୟ ସାମଗ୍ରୀ ହବ ପାଲଟି ସାରିଛି। ଆପଣ ଜାଣିଥିବେ କିଛି ଦିନ ବ୍ୟବଧାନରେ ପୁଣି ଆଜି ମାଲଗୋଦାମ ଥାନା ପୋଲିସ ଜବତ କରିଛି ବିପୁଳ ପରିମାଣର ସସ୍ ଏବଂ ମାଲଗୋଦାମର ଗୋଟେ ଦୋକାନ ଠାରୁ ମୁଁ ତାର ସୁଦ୍ୟ ଦୃଶ୍ୟ ଦେଖାଇବି ଆପଣଙ୍କୁ। ଇଏ ହେଉଛି ଦେଖନ୍ତୁ ଜବତ ହୋଇଥିବା ସସ୍, ଏଥିରେ ଟମାଟୋ ସସ୍ ରହିଛି ଏବଂ ଚିଲି ସସ୍ ମଧ୍ୟ ରହିଛି। ଏବଂ ଏ ଯେଉଁ ଟମାଟୋ ସସ୍ ରହିଛି ଆର ଲେବଲିଂ ଯେଉଁ ରହିଛି ଆଦରେ ଦେଖନ୍ତୁ ମ୍ୟାନୁଫ୍ୟାକ୍ଚର ଡେଟ୍ଠୁ ଆରମ୍ଭ କରି ଏସବୁ ଲାଇସେନ୍ସ ନାହିଁ ଆଦରେ। ଏବଂ ଯାହା ପୋଲିସ ଏସିପି ସୂଚନା ଦେଉଥିଲେ ଏସ୍ଏନ୍ ମୁଦୁଲି, ସେ କହୁଥିଲେ କି ଲେବୁଲ ଯେଉଁ ରହିଛି ଇଏ କୌଣସି ବ୍ରାଣ୍ଡରେ ନୁହେଁ, ଇଏ ଘରେ ପ୍ରସ୍ତୁତ କରାଯାଉଥିଲା ଏ ଲେବୁଲ, ଏବଂ ଏହାର ମ୍ୟାନୁଫ୍ୟାକ୍ଚର ନାହିଁ କି କୌଣସି ଯେଉଁ ଫୁଡ୍ ସେଫ୍ଟିର ଲାଇସେନ୍ସ ମଧ୍ୟ ନାହିଁ ଯେଉଁ ପ୍ରସ୍ତୁତ କରୁଥିଲେ ଯେ ଦୋକାନୀ ରହିଥିଲେ। ଏବଂ ଇଏ ତ ନମୁନା ମାତ୍ର, ଆର ଗୋଟିଏ ଗୋଦାମ ରହିଛି ଯେଉଁଠି 42,000 ରହିଛି ଯେଉଁଠି ପ୍ରସ୍ତୁତ ହୁଏ ଏଗୁଡ଼ିକ ସବୁ। ନିଶ୍ଚିତ ଭାବରେ ସେଠାରେ ମଧ୍ୟ ପୋଲିସ ଏବେ ଚଢ଼ାଉ କରିବ ଏବଂ କହିପାରିବା ଲକ୍ଷାଧିକ ଟଙ୍କାର ଏ ଯେଉଁ ପ୍ରସ୍ତୁତ ହେଉଥିଲା ସସ୍, ଇଏ ଗୋଟେ କଟକରେ ଯେଉଁ ଖାଉଟିମାନେ ରହିଛନ୍ତି, ଦେଖନ୍ତୁ ପଇସା ଦେଉଛନ୍ତି ଜେନୁଇନ୍ ପଇସା କିନ୍ତୁ ଖାଉଛନ୍ତି ବିଷ, ଇଏ ତ ସ୍ପଷ୍ଟ। ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁ ଦୋକାନୀ ରହିଛନ୍ତି, ଭାଇ ଇଏ କେବେଠୁ ତିଆରି କରୁଥିଲ? ମୁଁ ତିଆରି କରେନି, ଜାଣି ସେ ଜଣେ ଦିଅନ୍ତି 42,000 ଜଣେ ରାଜା ବୋଲି ଗୋଟେ ପିଲା। ଆପଣ ବିକୁଥିଲେ? ଆଜ୍ଞା। ଆପଣଙ୍କ ପାଖରେ କିଛି ଲାଇସେନ୍ସ ଅଛି ବିକ୍ରି କରିବା ପାଇଁ ଯେଉଁ ନକଲି ବା ଅପମିଶ୍ର ଧରା ହେଇଛି ଆଜି? ହଁ, ଫୁଲ୍ ଲାଇସେନ୍ସ ଅଛି। କିନ୍ତୁ ଲାଇସେନ୍ସ ଅଛି ଆପଣଙ୍କ ପାଖରେ? ଆଜ୍ଞା। ଲେବୁଲ ନାହିଁ, ମ୍ୟାନୁଫ୍ୟାକ୍ଚର ନାହିଁ, ଏଫ୍ସିଆଇର ଲାଇସେନ୍ସ ମଧ୍ୟ ନାହିଁ? ସେ କହିଲେ ଆମର ଏଫ୍ସିଆଇ ସବୁ କୋଡ଼ ଅଛି, କିଛି ଅସୁବିଧା ନାହିଁ। ତମେ ଦେଖ ଆଣ ଏଗୁଡ଼ା ବିକ କେତେ? 25-26 ଟଙ୍କାରେ ଦିଅନ୍ତି। 26 ଟଙ୍କାରେ କିଣ? ଆଜ୍ଞା। ବିକ୍ରି କେତେ ହୁଏ? 27 ଟଙ୍କା 28 ଟଙ୍କା 30 ଟଙ୍କା। କେବେଠୁ ଆଣିକି ଏଇଟା ବିକ୍ରି କରୁଛନ୍ତି? ଏବେ ଏଇ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି। ମାସେ? ଏଇ 15 ଦିନ ହେବ ଦେଇଥିଲେ, ଏଇ ଜଷ୍ଟ ଗୋଟେ ପେଜ୍ ଦେଇଥିଲେ। ଆପଣ ଜାଣିନାହାନ୍ତି ଆର ଲାଇସେନ୍ସ ନାହିଁ? ଆପଣ ସେ କହିଲେ ମୋର ଲାଇସେନ୍ସ ଅଛି, କିଛି ଅସୁବିଧା ନାହିଁ, ମୁଁ ବିକନ୍ତୁ। ଦୋକାନୀ ରହିଥିଲେ ସୂଚନା ଦେଉଥିଲେ ସିଏ 42,000 ଗୋଟେ ଯିଏ ଗୋଦାମ ରହିଛି ସେଠାରୁ ସିଏ ଆଣୁଥିଲେ ଏବଂ ବିକ୍ରି କରୁଥିଲେ, ଏବଂ 26-27 ଟଙ୍କାରେ ଆଣୁଥିଲେ ବିକ୍ରି କରିବା ରେଟ୍ ମଧ୍ୟ ତା ଦେହରେ MRP ରହିଛି ପାଖାପାଖି 99 ଟଙ୍କାର MRP ରହିଛି। ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁମାନେ ଯେଉଁ ଅଧିକ ଲାଭ କରିବା ପାଇଁ କି ଏ ଯେଉଁ ବ୍ୟବସାୟୀମାନେ ଅଛନ୍ତି ଅପମିଶ୍ରିତ ନକଲି ସାମଗ୍ରୀକୁ ବିକ୍ରି କରୁଛନ୍ତି, ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟେ ଖାଉଟିମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ। କାରଣ ଆପଣ ଜାଣିଥିବେ ଯେ ଯେଉଁ ସସ୍ ଦୋକାନ ରହିଛି ବାରମ୍ବାର ଚଢ଼ା କରାଯାଉଛି, ସାର୍ ଆପଣ ବାରମ୍ବାର ଚଢ଼ା କରୁଛନ୍ତି, ତାପରେ ବି ଯେଉଁମାନେ ଅଛନ୍ତି ଅସାଧୁ ବ୍ୟବସାୟୀ ମାନୁନାହାନ୍ତି ପୁଣି ବିକ୍ରି କରୁଛନ୍ତି, କେଉଁଠି ଲାକୁନା ରହୁଛି ପୋଲିସର? ଟିକେ ଲଗାତାର ଚଢ଼ାଉ କରିବା ଆବଶ୍ୟକତା ରହିଛି କି ନାହିଁ? ନା, ଲଗାତାର ଚଢ଼ାଉ ହେଉଛି ଆମର। ଆପଣ ଜାଣିଥିବେ ଲାଷ୍ଟ ଗୋଟେ ବର୍ଷ 2 ବର୍ଷ ଭିତରେ ଆମର ବହୁତ ଗୁଡ଼ିଏ ରେଡ୍ ହେଇଛି। ଆଜି ଆମକୁ ଖବର ଯେବେ ଆସୁଛି ଆମେ ତା ଉପରେ ସାଙ୍ଗେ ସାଙ୍ଗେ ଆକ୍ଟ କରୁଛୁ। ଆଜି ସକାଳେ ଖବର ଆସିଲା କି ଏଠି ଗୋଟେ ବିକ୍ରି ହେଉଛି କହିକି ଆମେ ତାକୁ ତୁରନ୍ତ ଧରିଛୁ, ଆଉ ତାକୁ ଆମେ ପୁର ମୂଳରୁ କେମିତି ବନ୍ଦ କରାହବ ସେପାଇଁ ଆମର ଉଦ୍ୟମ ଚାଲୁ ରହିଛି। କେବେଠୁ ଆଣି ବିକ୍ରି ହେଉଥିଲା ବାଲକଦାର? କୁଆଡ଼େ କୁଆଡ଼େ ଦେଉଥିଲା ସପ୍ଲାଏ? ନା, ଏଇଠି ଯେଉଁଠି ଆମେ ଡିଟେକ୍ଟ କରୁଛୁ ଏଇଟା ଗୋଟେ ସେଲ୍ ପଏଣ୍ଟ, ଇଏ ନିଜେ ହିଁ ବିକୁଥିଲା। ତ ଆମକୁ ଖବର ଆଜି ଆସିଲା, ତ କେତେ ଦିନ ହେଲା ବିକୁଥିଲା ତା ପାଖରେ ଆମକୁ ଟିକେ ଆଉ ଅଧିକା ଇନଭେଷ୍ଟିଗେସନ୍ ଦରକାର, ଏଇଟା କେବେ ଚାଲୁଥିଲା, କେବେଠୁ ଚାଲୁଥିଲା। ମ୍ୟାଡ଼ାମ ସ୍ୱାସ୍ଥ୍ୟ ଅଧିକାରୀ ଆମ ସହିତ ଅଛନ୍ତି ଫୁଡ୍ ସେଫ୍ଟିର, ମ୍ୟାଡ଼ାମ ଆପଣ ଆଜି କ'ଣ ଦେଖିଲେ ଏଥିରେ ଅପମିଶ୍ରିତ ବୋଲି କହୁଛନ୍ତି? ନାଇଁ, ଏଇଟାର କ୍ୱାଲିଟି ଆଉ କଲର୍ ଆଉ ପ୍ୟାକେଜିଂ ୱିଥ୍ ନୋ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆଉ ନୋ ଇଏ ୟାର ଟୋଟାଲ ମାନେ ସ୍ଲଟ୍ ନମ୍ବର ବ୍ୟାଚ୍ ନମ୍ବର କିଛି ନାହିଁ, ସେଇ ଆଙ୍ଗେଲରୁ ଆମେ ଏଇଟାକୁ ଜଜ୍ କରୁଛୁ। ଏଇଟା ଇଟ୍ ଇଜ୍ ସବ୍ଗ୍ରେଡେଡ୍ ଆଣ୍ଡ ନଟ୍ ସେଫ୍ ଫର୍ ହ୍ୟୁମାନ୍ କନ୍ଜମ୍ପସନ୍। ନାଇଁ, ଯେତେବେଳେ ମୁଁ ଆଗରୁ ବି କହିଆସିଛି ଯେ ଆର୍ଟିଫିସିଆଲ କଲର୍ ଯେଉଁଟା ଫୁଡ୍ କଲର୍ ଆମର ଗୋଟେ ପରମିଟେବୁଲ ଲିମିଟ୍ରେ ମାନେ ସରକାର ଆପ୍ଲାଏ କରିଛି ଯେଉଁଟା ଖାଦ୍ୟରେ ଦିଆଯିବ, ଏମାନେ ଏଇଟାକୁ ଶସ୍ତାରେ ବିକ୍ରି କରିବାକୁ ବଲ୍ବ ଜାଗାରେ ବହୁତ ଏକ୍ସଟ୍ରା କଲର୍ ମିଶାଇ ଦେଉଛନ୍ତି। ତ ଏଇ କଲର୍ ଗୁଡ଼ାକ ଯେଉଁ ଆମ ହାତରୁ ଛାଡ଼ୁନି, ତ ଆମ ଇଣ୍ଟେଷ୍ଟାଇନ୍କୁ ଗଲେ ଏଇଟା କେତେ କ୍ଷତିକାରକ ସେଇ ହିସାବରେ ଆକଳନ କଲେ ଦିଜ୍ ଆର୍ ଅଲ୍ ଡେଞ୍ଜରସ୍ ଫର୍ ଆର୍ ଇଣ୍ଟେଷ୍ଟାଇନ୍। ଚଢ଼ଉ ସମୟରେ ସେ କିଛି କାଗଜପତ୍ର ଦେଖାଇ ପାରିଲେ କି ଲାଇସେନ୍ସ ଯେମିତି? କିଛି ବି ଦେଖାଇ ପାରିଲେ, ତେଣୁକରି ତାଙ୍କଟା ତ ଇଏ ସିଲ୍ କରିଛି, ଆମେ ବି ନୋଟିସ୍ ଦେଇଦେଇଛୁ ଲାଇସେନ୍ସ ପାଇଁ। ପ୍ଲସ୍ ଏବେ ଆମେ ଚାମ୍ବର ଅଫ୍ କମର୍ସ ସାଙ୍ଗରେ ବି ଗୋଟେ ମିଟିଂ କରୁଛୁ, ଯେତିକି ମାଲଗୋଦାମ ଏରିଆରୁ ଯେଉଁମାନେ କରୁନାହାନ୍ତି ଅଣ୍ଡର ପ୍ରପର୍ ଲାଇସେନ୍ସ ଆଣ୍ଡ ଡକ୍ୟୁମେଣ୍ଟେସନ୍, ତାଙ୍କ ଉପରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମ୍ୟାଡ଼ାମ ଟିକେ କେଉଁଠି ନା କେଉଁଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ ବାରମ୍ବାର ଆପଣ ଦେଖୁଛନ୍ତି, ଆମେ ବି ଦେଖୁଛୁ ବାରମ୍ବାର ମାଲଗୋଦାମ ଅଞ୍ଚଳରେ, କଟକରେ ଆମେ କହୁଛୁ ନକଲି ହବ ପାଲଟି ଯାଇଛି କଟକ, ଇଏ ଲୋକଙ୍କ ପାଇଁ ଗୋଟେ
ଭଲ ବାତାବରଣ ଲାଗୁଛି ନୋ ମତେ ଯେତିକି ଲାଗୁଛି ଏଇଟା ଗୋଟେ ବିଜନେସ୍ ମାଇଣ୍ଡେଡ୍ ଲୋକଙ୍କର କିଛିଟା ଚାଲିଛି ଯେଉଁଥିରେ କି ସେମାନେ ଶସ୍ତାରେ ଏଇଟାକୁ ପ୍ରଫିଟ୍ ମାଇଣ୍ଡ କରିକି ଲୋକଙ୍କୁ ଚଲେଇଛନ୍ତି ଅନ୍ଲେସ୍ ଲୋକ ନ ବୁଝିବେ ଯେ ଶସ୍ତାରେ ହୀନସ୍ଥା ହେଉଛି ଏଇଟାକୁ କର୍ଭ କରିବା ବହୁତ କଷ୍ଟ ହୋଇଯିବ କାରଣ ଆମେ ୟା ଭିତରେ ଅଲମୋଷ୍ଟ 80% ବନ୍ଦ କରିସାରିଲୁଣି କିନ୍ତୁ ଆଉ ଯେଉଁ 20% ଲୋକ ରହିଯାଉଛନ୍ତି ସେମାନେ ପୁଣି ସବ୍ଗ୍ରେଡେଡ୍ ଆଇଟମ୍କୁ ମାର୍କେଟ୍ରେ ମାନେ କଣ୍ଟିନ୍ୟୁ ଲଗାତାର ଚଢ଼ାଉ ହେଲେ ଚାଲିଛି ଦେଖନ୍ତୁ ଆର ବର୍ଷ ବି ବହୁତ ଗୁଡ଼ାଏ ଆମେ ବନ୍ଦ କରିଥିଲୁ ଏବେ ଦେଖନ୍ତୁ ପୁଣି ଜଷ୍ଟ ଗୋଟେ ଇୟର୍ ହୋଇଛି କି ନାହିଁ ଆଉ ଗୋଟେ ଦିନ ଯେଉଁମାନେ ଏଠୁ ଖସିକି ଯାଇଛନ୍ତି ସେମାନେ ଆଉଟସ୍କଟ୍ରେ ଷ୍ଟାର୍ଟ କଲେଣି ତ ଏତକ ବନ୍ଦ ହୋଇଗଲେ ମୁଁ ଭାବୁଛି ପ୍ରବାବଲି ଆଉ କେହି ସାହସ କରିବେ ନାହିଁ ଏଗୁଡ଼ା କରିବା ପାଇଁ ଦୋକାନ ହୋଇଛି ଆଉ ଗୋଟେ ଗୋଦାମ ମଧ୍ୟ ରହିଛି ଯେଉଁଠି ବିପୁଳ ପରିମାଣ ସେଠି ତିଆରି ହେଉଛି ଯେଉଁଟା ଆମେ ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟକୁ ହିଁ ଯାଉଛୁ ଯେଉଁଟା ଆଉଟ ମାନେ ଆଉଟସ୍କଟ୍ରେ ଅଛି ସେଇଟାକୁ ବି ସିଲ୍ କରା ପଚରା ଯେଉଁ କୁଆଡ଼େ କୁଆଡ଼େ ସପ୍ଲାଏ ହେଉଥିଲା ସେ ଦୋକାନକୁ ମଧ୍ୟ ପଳେଇ ଯାଇଥିବ ଲୋକ ନେଇସାରିଥିବେ ଯେହେତୁ ଏଇଟା ହୋଇଗଲାଣି ଯେତେବେଳେ ଆମର ଏଇଟା କରାହୁଏ ଆମର ଏଇଟା ଅଲରେଡ଼ି ଚିଠି ପଳାଏ ଯେଉଁଠି ଏଇଟା ମାର୍କେଟରେ ଆଭେଲେବଲ୍ ଥିବ ସେଠି ସେଇଟା ସିଜ୍ କରାଯାଇଛି ଭାବରେ ଯେ ଫୁଡ଼ ସେଫ୍ଟି ଅଧିକାରୀ ଥିଲେ ସୂଚନା ଦେଉଥିଲେ ଏବଂ ଦେଖନ୍ତୁ ଇଏ ହେଉଛି ସେ ସସ୍ ରହିଛି ଯେଉଁ କଥା କହୁଥିଲେ ଟମାଟୋ ସସ୍ କେତେ ନାଲି ରଙ୍ଗର ରହିଛି ଏବଂ ଇଏ ଖାଇଲେ ଯାହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ବୋଲି ମଧ୍ୟ ସେ କହୁଥିଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ଅସାଧୁ ବ୍ୟବସାୟୀମାନେ ଅଛନ୍ତି ଅଧିକ ପଇସା ଲାଭ କରିବା ପାଇଁ ଏସବୁ ପନ୍ଥା ଆପଣାଉଛନ୍ତି ଏବଂ ଏଭଳି ପ୍ରସ୍ତୁତ କରୁଛନ୍ତି ଇଏ ଗୋଟିଏ କଥା କିନ୍ତୁ ବଡ଼ କଥା ହେଉଛି କଟକ ସହର ଭିତରେ ମାଲଗୋଦାମ ଅଞ୍ଚଳ ଯେଉଁଠି ବାହାର ଜିଲ୍ଲାରୁ ମଧ୍ୟ ଲୋକ ଆସିଥାନ୍ତି ବ୍ୟବସାୟୀ ଛୋଟ ଛୋଟ ବ୍ୟବସାୟୀ ଆସିଥାନ୍ତି ଏଠାରୁ ନେଇକି ସେମାନେ ବିକ୍ରି କରିଥାନ୍ତି ଗାଁ ଗହଳିରେ କିନ୍ତୁ ସେ ଗାଁ ଗହଳି ଲୋକମାନେ ଆପଣ ଜାଣିଥିବେ ଯେତେବେଳେ ଜେନୁଇନ୍ ପଇସା ଦେଉଛନ୍ତି ତା'ର ପ୍ରିଣ୍ଟ ମଧ୍ୟ ରହିଛି 99 ଟଙ୍କା ଏବଂ ସେ 27 ଟଙ୍କାରେ କିଣୁଛନ୍ତି ଦେଖନ୍ତୁ କେତେ ଲାଭ ଯେଉଁ ବ୍ୟବସାୟୀମାନେ କରୁଛନ୍ତି ଏବଂ ଇଏ ଗୋଟିଏ ବିଷ ଦେଉଛନ୍ତି ଲୋକମାନଙ୍କୁ ଖାଇବାକୁ ଇଏ ତ ଗୋଟେ କଥା ତା'ର ଦୋକାନ ମଧ୍ୟ ସିଲ୍ କରିଦିଆଯାଇଛି ଇଏ ହେଉଛି ତା ଦୃଶ୍ୟ ଦେଖନ୍ତୁ ଯେଉଁ ଦୋକାନରେ ବିକ୍ରି ହେଉଛି ଆମର କଥା ଅଞ୍ଚଳରେ ସେ ଦୋକାନରେ ଏବେ ସିଲ୍ ସରିଛି ଏବଂ CMC ସ୍ୱାସ୍ଥ୍ୟ ଅଧିକାରୀ ପୋଲିସର ଟିମ୍ ଏବେ 42 ମୁଜା ଅଞ୍ଚଳରେ ଯେଉଁଠି ମ୍ୟାନୁଫ୍ୟାକ୍ଚର ହେଉଥିଲା ସେଇଟାକୁ ଯିବେ ସେଟାକୁ ମଧ୍ୟ ସେ ଗୋଦାମ ରହି ସେଠାରେ ମଧ୍ୟ ସିଲ୍ କରାଯିବ ଗୋଦାମକୁ ସିଲ୍ କରାଯିବ ଏବଂ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କାରଣ ଇଏ ତ ଦୋକାନୀ ରହିଥିଲେ କିନ୍ତୁ ମ୍ୟାନୁଫ୍ୟାକ୍ଚର ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ ଧରିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅଛି କାରଣ ଇଏ ବ୍ୟବସାୟୀ ମାଲଗୋଦାମରେ ଆଜିର ନୁହଁ ଇଏ ଲଗାତାର ଭାବେ ଚଢ଼ା ହେଉଛି ଲଗାତାର ଭାବେ ଧରା ହେଉଛି କେଉଁଠି ନା କେଉଁଠି ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ଏହାକୁ ବଢ଼େଇ ଚାଲିଛନ୍ତି ବିକ୍ରି ବଢ଼ାଉଛନ୍ତି ଏବଂ ମ୍ୟାନୁଫ୍ୟାକ୍ଚର ବଢ଼ାଉଛନ୍ତି ବିକ୍ରି କରୁଛନ୍ତି।